କିଛି କହିବାଟା ମାନେ ମୋତେ ମାନେ ମୁଁ କହିପାରୁନି, ବହୁତ କିଛି କଥା କହିହେଉନି ଯେ ସାର୍ ଯେତେବେଳେ ଆସିଥିଲେ ଆମେ ହାଇଦ୍ରାବାଦ ଯେତେବେଳେ ଆଣିଥିଲୁ ସେତେବେଳେ ସେ କେତେ ଖୁସି ଥିଲେ ଯେ ଭୁବନେଶ୍ୱର ଆସୁଛି ବୋଲି ଗୋଟେ ମିଡ଼ିଆରେ ସବୁ କହିଥିଲେ, ତାଙ୍କର ଯେଉଁ ଓଡ଼ିଶା ଆସିବାର ଯେଉଁ ଖୁସିଟା ସେ ସବୁ କଳାକାରମାନଙ୍କୁ ଦେଖିବେ, ସମସ୍ତଙ୍କୁ ଦେଖିପାରିବେ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ସବୁ ଥିଲେ ତାଙ୍କ ସହିତ ବର୍ଷ ବର୍ଷ ଧରି କାମ କରିଥିଲେ ସେ ଯେଉଁ ଖୁସି ଆଜି ସବୁ ସରିଯାଇଛି ଆଜ୍ଞା। ସେ ମାନେ ଆମେ ଯୁଦ୍ଧରେ ହାରିଗଲା ଭଳିଆ ଅବସ୍ଥା ବର୍ତ୍ତମାନ, କିଛି କହିହେଉନି ଆଜ୍ଞା। ଏତେ ଦୁଃଖ ମାନେ ଏଭଳିଆ ପରିସ୍ଥିତିରେ, ଆଉ ସେ ତ ଓଡ଼ିଶାର ଆଉ ଏ ସିନେମା ଜଗତର ତ ଏଇଟା ଗୋଟେ ବଡ଼ ଅପୂରଣୀୟ କ୍ଷତି, ଏ କ୍ଷତି ଆଉ ପୂର୍ଣ୍ଣ କରିହେବନି। ବିଜୟ ମହାନ୍ତି ଗଲା ପରେ ଆଉ ଆଉ ସାର୍ ଗଲା ପରେ ଆଉ କିଏ ସେ ଜିନିଷକୁ ଫିଲ୍ଅପ୍ କରିବ ଆମେ କାହିଁକି କହିପାରୁନୁ।